ହାଏ, ହ୍ୟାଲୋ, ନମସ୍କାର। ଆଜି ଜାଣିବା ବୃକ୍ଷ ଉପରେ, ବୃକ୍ଷର ଉପକାରିତା। ଗଛ ଆମକୁ ବହୁତ ଉପକାର କରେ। ଗଛର ଉପକାରିତା ବଖାଣିଲେ ଯେତେ ବି କମ୍ ଲାଗେ। ଗଛର ନିଃସ୍ୱାର୍ଥପରତା ସେବା ମାନବ ସମାଜ ପ୍ରତି, ଆମମାନଙ୍କ ପ୍ରତି, ଆଉ କବିଙ୍କର ଏଇଠି ନିଚ୍ଛକ ଭଲ ପାଇବା ବୃକ୍ଷ ପ୍ରତି ପିଲାମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ ବୋଲି ଆଶା କରି କବି ନନ୍ଦକିଶୋର ବଳ ଚତୁର୍ଥ ଶ୍ରେଣୀର ତୃତୀୟ କବିତା ଗଛ ଓ କାଠୁରିଆ ଏକ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ ଗଛ ପ୍ରତି କିପରି ଯତ୍ନବାନ ହେବେ, ଗଛକୁ ସମ୍ମାନ ଦେବେ, ଗଛକୁ ଭଲ ପାଇବେ, ଏହି କବିତା ମାଧ୍ୟମରେ କବି ପିଲାମାନଙ୍କୁ ଭଲ ଭାବେ ବୁଝେଇ ପାରିବେ ବୋଲି ଆଶା କରି କବିତାଟି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। କବି ଏଠାରେ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତ କିପରି ଗଛ ସହିତ ଯୋଗ କରିଛନ୍ତି, ଗଛ ସହିତ ତାଙ୍କର ଜୀବନ କିପରି କଟିଛି, ଏହି ବିଷୟରେ ମଧ୍ୟ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତା ସହିତ ଆପଣଙ୍କୁ କିଛି ନୂତନ ଶବ୍ଦ ଓ ତା'ର ଅର୍ଥ ମଧ୍ୟ ଆପଣ ପାଇପାରିବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମାଧ୍ୟମରେ। ତେବେ ଚାଲନ୍ତୁ ଆରମ୍ଭ କରିବା କବିତାର ପ୍ରତିଟି ପଦ ଏବଂ ତା'ର ଅର୍ଥ। ଆମେ ସମସ୍ତେ ମନ ଦେଇ ଶୁଣିବା ଏବଂ ସୁନ୍ଦର ଭାବେ ବୁଝିବା। ତେବେ ଆସନ୍ତୁ ଆରମ୍ଭ କରିବା। କବି ନନ୍ଦକିଶୋର ବଳଙ୍କ ଗଛ ଓ କାଠୁରିଆର ପ୍ରଥମ ପଦଟିରେ କବି କିପରି ବର୍ଣ୍ଣନା କରିଛନ୍ତି। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛକେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ପଦଟିରେ କବି ବର୍ଣ୍ଣନା କରିଛନ୍ତି, ଯେତେବେଳେ କାଠୁରିଆଟି ଗଛଟିକି ହାଣିବାକୁ ଯାଉଛି, କାହିଁକି ନା ଗଛଟିରେ ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ଏହାର ଅର୍ଥ ହେଲା ଫୁଲ ଗଛଟିରେ ବାସ୍ନା ଫୁଲ ଫୁଟି ନାହିଁ। ନଉଡ଼ୁ ପଛକେ ମଧୁମକ୍ଷିକା ସେନେହେ, ସେଇଠି ମଧୁମକ୍ଷିକା, ମଧୁମକ୍ଷିକା ମାନେ ମହୁମାଛି, ଚାରିପଟ ଫୁଲ ନାହିଁ, ମହୁମାଛି ଯେଉଁଠିକି ମହୁ ସଂଗ୍ରହ କରୁନି। କୁହୁ କୁହୁ ତାନେ ନବ ମଧୁ କାଳେ ବସି, କୋଇଲି କୁହୁ କୁହୁ ଗୀତ ମଧ୍ୟ ଗାଉନାହିଁ। ନଗାଉ କୋକିଳ ପଛେ ଫୁଲ ଭରା ଡାଳେ, ଫୁଲ ଫୁଟି ନାହିଁ, ଫୁଲ ଭର୍ତ୍ତି ହେଇନାହିଁ ଗଛରେ, ଯେଉଁଥିରେ କୋଇଲି ବସିକି ବି ଗୀତ ଗାଉନାହିଁ। ନ ଫଳୁ ପଛକେ ଏ ଗଛେ ମିଠା ମିଠା ଫଳ, ମିଠା ମିଠା ଗଛରେ ଫଳ ମଧ୍ୟ ନାହିଁ। ସେଥିପାଇଁ ଗଛରେ କାଠୁରିଆଟି ଭାବିଛି ଏ ଗଛକୁ ହାଣିଦେବ। ତଥାପି କବି କହୁଛନ୍ତି ଏଠାରେ ଯେ ଏଇ ସବୁ ଜିନିଷ ଗଛ ତ ଦିଏ, ଯଦି ବି ଏ ଗଛରେ ଆଜି କିଛି ନାହିଁ, ଗଛ ବୁଢ଼ା ହେଇଗଲାଣି, ତଥାପି ଯେତେବେଳେ ଖରାବେଳେ ବାଟୋଇ ତ ବସେ ଏହା ତଳେ, ଯେତେବେଳେ ବାଟୋଇଟିଏ ଖରାରେ ଚାଲି ଚାଲି ଯାଏ, ନିଜର ହାଲିଆ ମେଣ୍ଟେଇବା ପାଇଁ ତା ଛାଇ ତଳେ ତ ଟିକେ ବସେ। ସେଥିପାଇଁ କାଠୁରିଆକୁ କବି କହୁଛନ୍ତି, ଆରେ ରହ ରହ କାଠୁରିଆ ନ ପକାଅ ହାଣି। ଏଇ ସବୁ ଜିନିଷ ନଦେଲେ ବି ଗୋଟେ ବାଟୋଇଟି ଖରାରେ ଗଲାବେଳେ ତାକୁ ଛାଇ ତ ଟିକେ ଗଛ ଦେଉଛି। ସେହିପରି ଦ୍ୱିତୀୟ ପଦଟିରେ କବି କହିଛନ୍ତି, ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ସାଥୀ ଖେଳ ଗହଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏଠାରେ କବି ତାଙ୍କର ପିଲାଦିନକୁ କିପରି ସେ ଗଛ ସହିତ ବିତେଇଛନ୍ତି, ଏଠାରେ ମଧ୍ୟ କବି ପିଲାମାନଙ୍କ ପାଇଁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏଠାରେ କବି କହୁଛନ୍ତି, ଆରେ କାଠୁରିଆ ଟିକିଏ ରହ ଏ ଗଛକୁ ନ ହାଣି, କାହିଁକି ନା ମୁଁ ତୁମକୁ କହିବି ଏଇ ଗଛର ସୁନ୍ଦର କାହାଣୀ। କବିଙ୍କ ସହିତ ଏ ଗଛର କେତେ ସୁନ୍ଦର କାହାଣୀ ଜଡ଼ିତ କବି ଏଠାରେ କାଠୁରିଆକୁ କହୁଛନ୍ତି। କାଠୁରିଆକୁ କହୁଛନ୍ତି, ଏ ଗଛ ତୁମେ ଆମେ କେହି ଲଗାଇନୁ, ଏ ଗଛ ଲଗାଇ ଗଲେ ପିତୃ ପିତାମହ। ନା ତୁମେ, ନା ମୁଁ, ନା ମୋ ବାପା ଏ ଗଛ କେହି ଲଗାଇ ନାହାନ୍ତି, ଏ ଗଛ ଲଗେଇଛନ୍ତି ବାପାଙ୍କର ଗଛ। ଏତେ ପୁରୁଣା ଗଛ, ଯାହାକି ଆମର ସବୁ ସୁଖ ଦୁଃଖ, ଯାନିଜାତ ବିଭାଗର ସବୁ ଜିନିଷର ସାକ୍ଷୀ ହେଉଛି ଏଇ ଗଛ। ଏତେ ପିଲାଦିନେ ଏଇ ଗଛ ମୂଳେ ଖେଳିଥିଲି ମୁଁ ସାଙ୍ଗସାଥି ମେଳରେ, ମୋ ଜୀବନର ସବୁ ସ୍ମୃତି ଏଇ ଗଛ ମୂଳେ ଅଛି। ତେଣୁ କାଠୁରିଆ ଦୟାକରି ଏ ଗଛକୁ ନ କାଟି ତୁମେ ଚାଲିଯାଅ ବୋଲି କବି ଏହି ପଦଟିରେ ବର୍ଣ୍ଣନା କରିଛନ୍ତି। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ। ଏଇ ବାଲ୍ୟକାଳରେ ପୋଥି ଧରି ଗଛ ତଳେ କବି ସଞ୍ଜ ସକାଳେ ପାଠ ପଢ଼ୁଛନ୍ତି। କବି ପୁଣି ଏଠାରେ ତାଙ୍କ ଅତୀତକୁ ମନେ ପକାଇ, ବାଲ୍ୟକାଳେ ଅର୍ଥ ପିଲାଦିନେ ଏହି ଗଛର ତଳେ ସଞ୍ଜ ସକାଳେ ପାଠ ପଢ଼ୁଥିବାର କହିଛନ୍ତି। ପୁଣି କହିଛନ୍ତି କବି ଏଇ ଗଛକୁ ତାଙ୍କ ପିତୃ ପିତାମହ, ଅର୍ଥାତ୍ କବିଙ୍କର ବାପାଙ୍କର ବାପା ହିଁ ଏଇ ଗଛର ମୂକସାକ୍ଷୀ। ତେଣୁ ଏ ଗଛକୁ ନ ହାଣି ମୋର ବାଣୀ ଶୁଣି, ଏଠାରେ ବାଣୀର ଅର୍ଥ କଥା, ମୋ କଥା ଶୁଣି ମୁଁ ଜୀବନ ଥିଲା ଯାଏଁ ଏଇ ଗଛକୁ ହାଣିବ ନାହିଁ ବୋଲି କବି କାଠୁରିଆକୁ କହିଛନ୍ତି। କବି ପୁଣି ଶେଷ ପଦରେ କହିଲେ, ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠଇ ପକ୍ଷୀଏ ରାବି ଏହାରି ଡାଳରେ। ଯା ଯା କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଶେଷ ପଦରେ କବି ପୁଣି ଗଛ ପ୍ରତି ତାଙ୍କର ଭଲ ପାଇବା ପିଲାମାନଙ୍କୁ ସତରେ ପ୍ରଭାବିତ କରିଛି। କବି କାଠୁରିଆକୁ କହୁଛନ୍ତି, ଆରେ ସେ ଗଛକୁ ହାଣ ନାହିଁ। କାହିଁକି? ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏଠାରେ ପ୍ରଭାତ ଅର୍ଥ ସକାଳ, ପୂରୁବ, ପୂରୁବ ହେଉଛି ପୂର୍ବର ପଦ୍ୟ ରୂପକୁ ଏଠାରେ ପୂରୁବ ବୋଲି ଲେଖାଯାଇଅଛି। ସୂର୍ଯ୍ୟ ଯେତେବେଳେ ସକାଳେ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ପକ୍ଷୀମାନେ ଏହି ଡାଳରେ ବସିକି ରାବ ଦିଅନ୍ତି। ଏତେ ସବୁ ତାଙ୍କର ସ୍ମୃତି ଏଇ ଗଛ ସହିତ ଅଛି। ସେ କହିଛନ୍ତି ଏଠାରେ, ମୁଁ ସତ୍ୟ କରିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଗଛକୁ କେହି ବି କାଟି ପାରିବେ ନାହିଁ। ତେଣୁ ଗଛକୁ ଏତେ ଭଲ ପାଇବାର ଏତେ ସୁନ୍ଦର ନିଚ୍ଛକ ଉଦାହରଣ କବି ସବୁ ପିଲାମାନଙ୍କ ଗଛ ପ୍ରତି ଭଲ ପାଇବା, ସମ୍ମାନ ଓ ଯତ୍ନବାନ କରିବ ବୋଲି କବି ଏଠାରେ ଆଶା କରି କବିତାଟିକୁ ବର୍ଣ୍ଣନା କରିଛନ୍ତି। ଯଦି ମୋର ବ୍ୟାଖ୍ୟା ଆପଣମାନଙ୍କୁ ଭଲ ଲାଗିଲା, କବିତାଟିକୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। କବିତାଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।